ଯାହା ସବୁ ଚିନ୍ତା ଆଲୋଚନା କରୁନା ଆମେ ସମସ୍ତେ ଭଲ ଅଛୁ ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ ଆଉ ନିକା ଆଜି କା ବର୍ଷା ଟିକେ ଟିକେ ଛାଡ଼ିଛି ବୋଲେ ନିକେ ଟିକେ ସଫା ସୁତୁରା ଲାଗୁଛି ତ ମୁଁ ଭିଡ଼ିଓ ଟିକେ ବନେଇ ପକାଶି ମିଳିପାରୁନି ଆର କାଲିକା ତ ଯେନ୍ ଜୋରଦାର ବର୍ଷା ହେଲା ଯେ ଆମେ ଖାଲି ସୁଇଛୁ ନ ଖାଲି କବାଟ କୁବୁଡ଼ିକି ଖାଇକିନା ରନ୍ଧାବଢ଼ା 9 ବଜେ ନୁ ସରିଗଲା ଆର ଖାଇପାରି ଫେରି ଖାଇ ଆଜି 6-7 ବଜେ ଦେଇଛୁ ବର୍ଷା ହେଲେ ନାଇଁ ମଧୁରା ଲାଗ୍ସି ସେଥିଲାଗି ତ ଆଜିକା ମୁଇଁ କେତେ 9:30 ପେଲି ଦେଇଛେ ଆର ମୁଇଁ ଏବେ ଗାତି ସାରିଲି ଇଆଡ଼େ ଚଉଲେ ଏଇଟା ମାନେ ସମସ୍ତେ ଘରେ ଅଛନ୍ ବର୍ଷା ଲାଗି ଛୁଟି କରା ହେଇଛି ସ୍କୁଲ ଛୁଟି ବୋଲୁଛନ୍ କାଲି ଠାନ ହେଲା ନା ଦେବତା ବୋଲୁଛି ଦେବତା ଦୁର୍ଗା ଲାଗି ହେଇଛେ ଉଠାନ ମୁଡ଼ି ହେତା ଏ କହୁଛେ ମୋର ମୁଡ଼େ ଅଛି କାଣା କର୍ମି ଯେ କି ଜାନେ ବସିଛେ ଆର ହାଲ ହିସାବ ହେଉଛେ ରାନ୍ଧବାକେ ଭାତ ହେଲା ଗହମ ବରା ଦୁଇଟା ବନାମି ବୋଲି ଭାବୁଛେ ହେଲେ ମୋତେ ହତରା ଲାଗୁଛି ପରି ମୋର ଦି ଟୁକିନା ଦେଖିଛି ରେ ଗହମ ବରା ନା ଧରି ବୋଲେ ଟୁକିନା ଦେଖୁଛ ମୁଇଁ ନି ପାରେ ଗା ମୋତେ ହତରା ଲାଗୁଛି କର୍ମି ବୋଲି ବନାମି ବୋଲି ଭାବୁଥିଲି ହେଲେ କଦର କଦର ଲାଗୁଛି 9:30 ହେଲା ନା ପଇଛନ୍ କେତେ ଫେର ବନା 4 ବଜେ ଗୁଟେ ବି ନାଇଁ ଗୁଟେ ପାକିଟା ନେଇକରି ଥୁଆ ହେଇଛି ହେଲା ନିକେ ମୁଇଁ ବନେଇକିରି ଖାଇବାର୍ ଲାଗି ମୋତେ ଭଲ ଲାଗୁଛି ତମେ ନାଇଁ ବନାବା ସେ ରଙ୍ଗ ଆସିଲା ଖେଳି ହେଇଥିବା ଗୁପଚୁପ ପକେଟ୍ ରଙ୍ଗ ଅଛି ହେଲା ଯେତେ ବର୍ଷା ହେଲା ବୁଆ କିଏ ପାରେ ନାଇଁ ଗୁପଚୁପ କେ ଛାନି ଛାନବାର ତ ନାଇଁ ଗୁପଚୁପ କେ ଛାନବାର ତକ ତ ଠିକ୍ ଅଛି ତାପରେ ସେ ଯେନ୍ ଆଲୁ ବନାବାର ତକ ବି ଠିକ୍ ଅଛି ଯେନ୍ ପାନି ବନାଉଛନ୍ ଯେତେବେଳେ ପାଠଟା ନାଇଁ ଜାଣି ଟରା ମିଲ୍ କରୁଛି ଗ୍ୟା ବନେଇଦିନି ଯେ କେତେ ଆମିଲା ନି କେତେ ଖଟା ଲାଗଲା ପୁରା ଖେଇବିନି ବାହାରକେ ନି ଭିତର କେ ଆନ ଚାଲ ନା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆମେ କାଁ କାଣା କରୁଛୁ ଯେ ଆପଣମାନେ ସାଙ୍ଗେ ସାଙ୍ଗେ କରିବି ଆମର ଚିଲର ଗାଈ ପାନି ଭିଜିବି ହେ ଦେ କପଡ଼ା ଭିଜିଥିବା ନ ଫେର ଚାପି ଆନୁଛି ଫେର ଚାପି ଆନୁଛି ଖରା ଖରା କରୁଛି ଖାଇବୁ ପୁରୀ କରୁଛି ଖରା କରିକିନା ଗଲା ଆଜିର ବ୍ରେକିଂ ନ୍ୟୁଜ୍ ପରି ନାଇଁ ଗାଧବାର ନି କେଁ ହେ ହେ ନି ଗାଧବାର ଯେ ତୁ ମୋତେ ଡାକି ଯାଇଛୁ ଆଉ କାଣ ଦେଖ ତୁରି ତାର ବୁଦ୍ଧିଟା ଘରେ ଥିଲେ ଏଇଟା ଖାତା ପତ୍ର ଏଇଟା ଏଇଟା କାର ବହି ଖାତା ଏଇଟା ଚିରି ଚିରି ପକଉଛ ଏଇଟା କାଟା ବେଟ ଯା ବେଟ ବେଟ କହିନି କେଜି ଯାଟା ହେଲେ ହେଲେ ରଖିଦେଲେ କେଁ ହେସି ବେଟିକିନା ଡ୍ୟାରି ଲେଖା ଗହୁଥିବ ନା ଏଟା ବର୍ଷା ହେଲା କେନ୍ତା ଯେ ଜାଣୁ କପଡ଼ା ଶୁଖେଇ ଦେଇଛି ଆଗ ହେଉଛି ହିସାବ ଧୋକା ଯେ ତ ଅଡ଼ୁଆଟା ସୀତା ମରିଯିବ ରେ ମାହା ବାଦଲ ଟିକେ ଟିକେ ତ ଅଛେ ଯେ ଜଣା ନାଇଁ ପଡ଼ବା ଛେଲି ପଟେଇଦେଲେ ମା ଟିକେ ଖାଇକି କାଁ ବୋଲି ଭାବୁଛି ଶୁଖିଲା ବାଛ ବାଛ ହେନ୍ତାନି ବାଛିବୁ ଯେ କେନ୍ତା ବାଛିବୁ ସେ ଶାଗ ଗୁଟି ବାଛିନି ଜାଣୁ କେ ମୁଇଁ ବାଛିନି ଜାଣିଲେ ଆର୍ ତତେ ଦବଡ଼ୁଛି ଏମାନେ ଅସୁଛନ୍ ମନ କେଉଁ କେନେ ରଖମି କେନେ ରଖମି ମୋର ଆଲୁ କେନ୍ତା ହଉଛି ଯେ ତ ଏଇଟା ମନଗା ଶାଗ ତୁଲିକିନା ଆଣିଥିଲି ଆର୍ ଆମେ ଦୁଇ ଜାଣବାର ଜାଣବାର ନିକେ ସେଟାକେ ବାଛମୁ ଏବେକା ତ ମୋତେ ଏ ସତ କଥା କହିଲେ ଆମ ମୁନଗା ଶାଗ ଯେନ୍ ଉଡ଼ିବା କିନି ମୋତେ ନେଇ ଆସି ତ ମୁଇଁ ଯେନ୍ ଖେନା ଖେନା ରଙ୍ଗଗଲା କରିବୁ ଖାବାର ରାନ୍ଧିଦେବାର ଲୋକ ତ ଏଇଟା ଆମକେ କହୁଥିଲେ ନି ଗୁଟି ଗୁଟି କିରି ଏଇଟା ହଉ ଏଇଟା କେନ୍ ହେଲା ରାନ୍ଧରେ ଫୋନି ଲାଗି ବୋଲିକିନା ମୋର ହଜବେଣ୍ଡ କହୁଥିଲେ ତ ଆମେ ଯେନ୍ତା ଜାଣିଛୁ ଏନ୍ତା ବାଛମୁ ବୋଲିକିନା ତୁଇ ମା ଆଜି ଏଇଟା ନିକେ ସେଟାକେ ବାଛମୁ ଆର ମୁଇଁ ମୁନଗା ଶାଗ ବନାମି ଆଉ କ'ଣ ବନାମି ଯେ ଆଲୁ ଆଉ ମିଲ୍ମିକର କରି ବନାମି ତ ଏଇଟା ନିକେ ବହୁତ ଦିନର ବହୁତ ଦିନର ବୋଲି ଯେନ୍
2 तारीख के 3 तारीख रे वीडियो भलिया लागु छे मोर हिसाब सुनने में ठीक है लेट लेट रे वीडियो जो छे क्या करो मत बेसी काम के नी एकला जने के कनी बहुत टिका आ तो पहला बाछनु आर आजुनार से आड़ रखी दी छे अरे एवे नी हमई बोलो छे तरकारी के लेके का तरकारी है मिली में कर आलू सतला खाए मु गए मसला भी से आड़ हला ना मई तोरे कथा ले मोर आनी खाना तो सब से भीतर भाई काम साल ले ना हम मोर आड़ मसला बसु छे सेटा ही सेला साग रांधी आर राति रानी मांस बनई थी तो मांस भी अच्छे सड़ाइए गरम करनी तो भागे काम तो सरली ना एबे आसली रांधि आउ काना गोटे कहतली हाँ तार संगे भी कथा गोटे हेबनी क्या घंटे दु घंटे पर जाऊे पाँच दस मिनिट कथा होकर रखसुँ बोलवाटे नहीं ना बेसी कर मनानी से कहन आर कथा है हटा जाइए आर ये देख मोर मसला है से आलू मिलमिकर क्या के बनामी आनका साग रांधमी माँस तो अच्छे तो आर वर्षा भी बाहर होलान खरा टे कर तो कपड़ा दुटा काचिकना सुखा दिन हेल्ला वर्षा आसिक फिर भिजे कर गलान तो भिजु थो जिते वर्षा आसू थ भिजो थी बोले भिजु थो आर खरा करते बोले सुखु थो बोले आर छाणिकिना पलि आसीचे आटा आटा देख मोर तरकारी भी होचे ना आर आपण मैंने भिडियो कंटिन्यू रे हे आर भिड भल भाई लाइक गोटे कर दिए कहन तो मोर माखन साग भी माखन साग मुनगा साग माखन साग बोलचे मोर मुनगा साग होगा आर इे तरकारी भी होगा ना तो आज वीडियो बिल्कुल छोटे तो आपण मैंने के लगला कमेंट करके बतावे आर कण गोटे कहते हाँ इे नहीं बाबू मैंने ड्रईंग करुले समस्ते करुले तो से ड्रईंग मत हेल्प करवर अच्छे बोलन तो चल मुझे आज वीडियो के एंड करसे ना ये मानक मुझे करा लग्सी।